खुशी को इम्पोर्टेंट की डाकिबनी पूजा है ना ये पूजा है लगी ले पूजा लगी जा मना करिए जन्न बना होनी जन्म बने माने संगे संगे भोग दो नन बुढ़ा है जो हां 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 बने लाइट है दो नहीं लाइट देने नीचे डिमांड कम दोनों लाइट लाइट दिया होनी ये को कोन कोन कैसे आसी एबे को जाओ ना भाई को फोटो को वीडियो कर दी हां उठो ना ଆମେ କଣ ଆମର ବାପ ହଉଛି ଆସୁନାନ୍ତି जियो पे ଭଲ ଲାଗେ ନା ଭିଡିଓ କରିମି ନା କଲି ଭିଡିଓ କରିମି ଖାଲି ସାଇड ମାରছা यार थोड़ा ମାଲିକ ସବୁ ମାଲିକ ହୁଏ ମ୍ୟାନେଜର ସବୁ ମନେ ପା Wah, kecil. Wah, kecil. आज माने बंद कर तो ऊपर का ए आदो है हां ये जा एडा उठाई दो ଆମର ଚଉରା ପୂଜା आले जानो आले बुझियो କିଛି ଦରକାର ନାହିଁ ଏ ବାସ୍ ବଢିଆ ଆଦो ହାତ ମାରିବୁନୁ ଭେରି ଗୁଡ୍ ଭେରି ଗୁଡ୍ ଆଦो ଆଦो ଏମିତି ଜାଣନ୍ତି ନା ଏ ଭିଡିଓ पूरा हम कंपाउंड लाइन में ए एका पूरा देखा रे मां मो पूरा यही पानी दो हो उता कौन और वो स्टैंड रख दी कैमरामैन को तोड़ काटी दो पैसा वसूल हेला संकट नहीं ए बाणी भूख लगे बुझले तो
ଝିଅ ଅନେଇ ଦେଖ ଫୁଲ ଦେଇଦିଅ ଦିଅ ଚଉରା ଏଇନି ଫୁଲ ତାକୁ କିଏ ବନ୍ଦେ ଦିନକୁ ବନ୍ଦେଇ ଦो ବାଉ ଭାଉଜ ଭାଉଜ ମାନେ ବନ୍ଦେଇ ହବ ଲାଷ୍ଟକୁ ତମେ ଏକାଥରେ ସମସ୍ତଙ୍କୁ ବନ୍ଦେଇ ଦିଅ ଦିନେ ଜଣ ବନ୍ଦ ଭଉଣୀ ଭଉଣୀ ବନ୍ଧା ମା ମାନେ କରନ୍ତି ଚଉରାକୁ ବନ୍ଧେ ଆଉ ତାକୁ ବନ୍ଧେ ବନ୍ଧେଇକି ସେ ଚନ୍ଦନ ସିନ୍ଦୁର ଟିକେ ଟିକେ ଲଗେଇବ ମୁଁ ଲୁଗା ପିନ୍ଧି ଆସିବି ନା ହଁ ତୁ ଯାଉନ ତାର ବସିବୁ ବସିବୁ ଯା ଲୁଗାଟା ରଖିଯିବେ ଯାଉନ ଆସି ବସିବୁ ଲୁଗାଟା ରଖିଯିବେ କମ୍ ଡ୍ୟାନ୍ସ ଭାଉଜ ବାହାରିକି ରହିଲେନି ତମେ ଆସୁନ ଭାଉଜ ଛୁଆଙ୍କୁ ଡାକ ସବୁ ସିଆଡି ଗନି ତମ ଉଠେଇଦେବ ଖାଲି ତମେ କହିବ 1 2 3 ଏଠି ଷ୍ଟାର୍ଟ ହବ ବନ୍ଧା ହବ ବାପୁନ ବନ୍ଧା ହବ ବାବା ହେବା ଯାଡା ସେ ଥାଳି ସହ ଧର ଶଙ୍ଖ ମାର ଶଙ୍ଖ ମାର ଥାଳି ସହ ଉଠେଇ ଶଙ୍ଖ ମୁଖ ଦେଇକି ବି ଆସିବ ବାପୁନୁ ଖୋଇ ପକେଇବ ଗୋଡ ଧରା ଯାଇଛି ବାପୁନୁ ବାପୁନୁ ଯାଇଛି ଗୋଡ ଧରା ସେ ତ
ବାପୁନ ତ ପଦରା ଯାଇଛି ଆଉ ରୂପାଲ ଦେଶୀ ବସିନି ଯେମିତି ଲଗ୍ନ ଧରିତେ ଆସିଛନ୍ତି ଇଏ ତାର ଏନଗେଜମେଣ୍ଟ ହଉଛି ଇଏ ପଦରା ଦେଖୁନ ବାପୁନ ପଦରା ଯିବି ଯାନ୍ତି ତମେ କଣ କ୍ୟାମେରା ଦେଖ ଆଉ ସମସ୍ତେ ବାପୁନ ପଦରା ଯାଇଛି ଆଉ ଏଠି ବଡ କି ଭାଇ ବଡ଼ ତ ଭାଇ ତ ବଡ଼ ଆଉ ଏଇଠି ପେଟେଇକିରି ପଡି ଯାଉ ହେଲା ସମସ୍ତେ ସିରିୟଲ ମନି ପାୱାର ନାହିଁ ଆକି କରାଇଛ ଏପଟେ ଏପଟେ ये मोहन माझी ये शून्य आंधी मिनिस्टर ये मोहन माझी का साइड में